ବସ୍ ଓ ପୋଲିସ ଭ୍ୟାନ୍ ମଧ୍ୟରେ ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ସେଥିମଧ୍ୟରୁ 5 ଗୁରୁତର। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ଠାରେ ଏକ ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଥାନା ପୋଲିସ ଭ୍ୟାନ୍ ବିପରୀତ ଦିଗରୁ ଆସୁଥିବା ବେଳେ ବସ୍ଟି ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା। ହେଲେ ସେଥିରେ ଥିବା 55ରୁ ଉର୍ଦ୍ଧ୍ୱ ଯାତ୍ରୀ ସୁରକ୍ଷିତ ଥିବାର ଜଣାଯାଇଛି। ପୁଲିସ ଭ୍ୟାନ୍ରେ 5 ଜଣ ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା ବେଳେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ସେମାନଙ୍କ ଘରକୁ ପଠାଇଥିବାର ଜଣାଯାଇଛି। ଆପଣ ଏ ବସ୍ର କ'ଣ ଥିଲେ, କେମିତି କ'ଣ ହେଲା ଆକ୍ସିଡେଣ୍ଟଟା ଟିକେ କହିଲେ? ଆମେ ତ ସିଆଡ଼ୁ ଆସୁଥିଲୁ, ଇଏ ରଙ୍ଗ ସାଇଡ଼୍ର ହେଲା। କିଏ ରଙ୍ଗ ସାଇଡ଼୍ରେ ଯାଉଥିଲା? ପୋଲିସ ଗାଡ଼ି। ତାପରେ କ'ଣ ହେଲା? ମାଡ଼ ହେଲା ଗାଡ଼ି। କ'ଣ ହେଇଛି ଆପଣଙ୍କ ଏ ଯେଉଁ ବସ୍ରେ, କ'ଣ କିଛି କ୍ଷତି ହେଇଛି କି? ବସ୍ ତାଙ୍କ ଯାହା ବସ୍ ତ କ୍ଷତି ହେଇଛି, ଆଉ ମୋର ତ ଖାଲି ଗୋଡ଼ ଫୋଡ଼ ମାଡ଼ ହେଇଛି ଟିକେ। ଆପଣ କ'ଣ ସବୁ ମାଡ଼ ହେଇଛି? ଗୋଡ଼ ମାଡ଼ ହେଇଛି, ଆଣ୍ଠୁଟା ମାଡ଼ ହେଇଛି। ଆଉ କିଛି ହେଇଛି କି ବସ୍ରେ? ଆଉ କେହି ମାନେ ଯାତ୍ରୀ ବା ଡ୍ରାଇଭର? ଯାତ୍ରୀ